ଆୟୁର୍ବେଦ ଅନୁସାରେ ସୁସ୍ଥ ରହିବାର ମନ୍ତ୍ର। ମନ, କ୍ରୋଧ, ଚିନ୍ତା, ଉଦ୍ବିଗ୍ନତା, ଦୁଃଖଗ୍ରସିତ ହୋଇଥିଲେ ସେହି ସମୟରେ ଭୋଜନ କରନ୍ତୁ ନାହିଁ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଏବଂ ଭୋଜନର 1 ଘଣ୍ଟା ପରେ ପାଣି ପିଅନ୍ତୁ। ଅବଶିଷ୍ଟ ସମୟରେ ପାଣି ପର୍ଯ୍ୟାପ୍ତ ମାତ୍ରାରେ ଢୋକି ଢୋକି ଧୀରେ ଧୀରେ ପିଅନ୍ତୁ। ଭୋଜନ ପରେ କ୍ଷୀର ପିଅନ୍ତୁ ନାହିଁ। ଭୋଜନ କରିବା ବା କ୍ଷୀର ପିଇବା ଶୋଇବା ମଝିରେ 2 ଘଣ୍ଟା ଅନ୍ତର ରଖନ୍ତୁ। ଭୋଜନ ପରେ 10 ମିନିଟ୍ ବଜ୍ରାସନରେ ବସିବା ଲାଭଦାୟକ। ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ। ତୁରନ୍ତ ଶୋଇଲେ ପାଚନ କ୍ରିୟାରେ ବାଧା ପହଞ୍ଚେ ତଥା ନିଦ୍ରା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ସ୍ଫୂର୍ତ୍ତି ଲାଗେ ନାହିଁ। ଦିନକ ଭିତରେ 2.5 ରୁ 3 ଲିଟର ପାଣି ପିଅନ୍ତୁ। ପାଲିସ କରାଯାଇଥିବା ଚାଉଳର ଭାତ ଖାଆନ୍ତୁ ନାହିଁ। ଡାଲିକୁ ଚୋପା ସହିତ ଖାଆନ୍ତୁ। ସବୁଜ ପନିପରିବା, ସାଲାଡ୍ ଏବଂ ଫଳ ସେବନ ଅନ୍ନ ଅପେକ୍ଷା 3 ଗୁଣ କରନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳିବ ତାହାକୁ ପୂରାପୂରି ଖାଆନ୍ତୁ। ଗରିଷ୍ଠ ବାସି ଛଣାଛଣି ଖାଦ୍ୟ ଗ୍ରହଣ ନ କଲେ ପାଚନ ଶକ୍ତି ମଜବୁତ ରହେ। 2 ସପ୍ତାହରେ ଗୋଟିଏ ଦିନ ଉପବାସ କରନ୍ତୁ। ଯେଉଁଦିନ ଏକାଦଶୀ ବ୍ରତ ପାଳନ କରନ୍ତୁ। ସୁସ୍ଥ ଚିତ୍ତ ପ୍ରସନ୍ନ ମନରେ କରାଯାଇଥିବା ଭୋଜନ ସହଜରେ ହଜମ ହୁଏ।